ହ୍ୟାଲୋ ଫ୍ରେଣ୍ଡସ୍, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ପ୍ରଚୁର ପରିମାଣରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଥାଉ। ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ହୃଷ୍ଟପୁଷ୍ଟ ହେବା ସଙ୍ଗେ ସଙ୍ଗେ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ମିଳିଥାଏ। କିନ୍ତୁ ଏମିତି କିଛି କାମ କରିବା ଦ୍ୱାରା ଆମେ ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ, ଯେଉଁଦ୍ୱାରା ଆମେ ନାନା ପ୍ରକାର ରୋଗର ଶିକାର ହେବାକୁ ପଡ଼ିଥାଏ। ମୁଁ ଆଜି ଆପଣମାନଙ୍କୁ କହିବି କ'ଣ କରିବା ଦ୍ୱାରା ଆମର ଖାଦ୍ୟ ହଜମ ହୁଏ ନାହିଁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଏହିପରି ଆମର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ। Introducing Lasers. ଖାଇବା ପରେ ସଙ୍ଗେ ସଙ୍ଗେ କୌଣସି ଫଳ ଆହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଅଳ୍ପ ବହୁତ ଜାଣନ୍ତି କି ଖାଇବା ପରେ ଫଳ ଆହାର କରିବା କଥା ନୁହେଁ, କିନ୍ତୁ ଏହାର ସତ୍ୟତା ବହୁତ କମ୍ ଲୋକ ଜାଣିଥାନ୍ତି। ଖାଇବାର ଠିକ୍ ପୂର୍ବରୁ କିମ୍ବା ଖାଇବାର ଠିକ୍ ପରେ କୌଣସି ଫଳ ଆହାର କଲେ ଶରୀରର ହଜମ କ୍ରିୟା ଠିକ୍ ଭାବେ ହୋଇନଥାଏ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇବା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଖାଇସାରିବା ପରେ ପ୍ରାୟ ସମସ୍ତଙ୍କୁ ନିଦ ଆସିଥାଏ, କିନ୍ତୁ ଏପରି କରନ୍ତୁ ନାହିଁ। ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଶୁଅନ୍ତୁ, ଯଦ୍ୱାରା ଆମ ଶରୀର ପାଇଁ ଭଲ। କିଛି ଲୋକଙ୍କ ଅଭ୍ୟାସ ଅଛି ଖାଇବା ପରେ ସ୍ମୋକିଂ କରିବା, କିନ୍ତୁ ଖାଇବା ପରେ ସ୍ମୋକିଂ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରର କ୍ଷତି ହେବା ସହ କ୍ୟାନ୍ସର ଭଳି ସମସ୍ୟାକୁ ବଢ଼ାଇ ଦେଇଥାଏ ଓ ଆପଣଙ୍କ ଶରୀରରେ ବିଭିନ୍ନ ଅଙ୍ଗରେ ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ, ଯଦ୍ୱାରା ଶରୀର ଆମର ଅସୁସ୍ଥ ହେବାରେ ଲାଗେ। ଫ୍ରେଣ୍ଡସ୍, ଖାଇବା ପରେ କେବେ ବି ଚା ପିଅନ୍ତୁ ନାହିଁ। ଖାଇସାରି ଚା ପିଇବା ଦ୍ୱାରା ଆମ ଶରୀରର ଖାଦ୍ୟ ଠିକ୍ ଭାବେ ହଜମ ହୋଇନଥାଏ ଓ ଏସିଡ଼ିଟି ସହ ପେଟ ଗ୍ୟାସ୍ ହେବାର ସମସ୍ୟା ଦେଖାଦେଇଥାଏ। ଖାଇବା ପରେ ଯଦି ଗାଧୋଉଥିବେ, ଏପରି କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଖାଇବା ପରେ ହିଁ ଗାଧୋଇଥାନ୍ତି। ଏହାଦ୍ୱାରା ପେଟର ଚାରିପାଖେ ରକ୍ତ ପ୍ରବାହ ବଢ଼ିଥାଏ, ଯାହାଦ୍ୱାରା ରକ୍ତଚାପ ବଢ଼ିବା ସହ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇଥାଏ। Hello friend.